ଭାଇ ନମସ୍କାର। ନମସ୍କାର ଆଜ୍ଞା। ଆଉ ମୁଁ ଆପଣ ଭିଡ଼ିଓ ବାରମ୍ବାର ଭିଡ଼ିଓ କରୁଛି, କାରଣ ଆପଣ ତ ବହୁତ ଥର ଆପ୍ସା ନେଇକି ବ୍ୟବହାର କଲେଣି। ପ୍ରଥମେ ଆପଣ ବାଇଗଣ ଭିଡ଼ିଓ କରିଥିଲି, ବର୍ତ୍ତମାନ ଆସିଛି କଖାରୁ ଫିଲ୍ଡରେ ପଶିଛି। ଭାଇ ମଧ୍ୟ କଖାରୁ ଫିଲ୍ଡରେ ଆପ୍ସା ଏଇଠି ବ୍ୟବହାର କରିଥିଲେ। ଆଜ୍ଞା, ଆପ୍ସା ଏଥିରେ ବ୍ୟବହାର ହେଇଛି। ଆଚ୍ଛା, ବୁଝିନେବା ବର୍ତ୍ତମାନ ଆପ୍ସା ଏଇଠି କଖାରୁ ଫିଲ୍ଡରେ ପକାଇବା ଦ୍ୱାରା କ'ଣ ଲାଭ ପାଇଛନ୍ତି। ଭାଇ କୁହନ୍ତୁ ଆପଣ। ଆପ୍ସା ମୁଁ ଏକୁ ସାର ସହିତ ମିଶେଇକି ମୂଳରେ ଦିଆହେଇଛି, ସାର ଆପ୍ସା ମିଶେଇକି, ତା ସହିତ ଏଥିରେ ମେଡ଼ିସିନ ସହିତ ହରମୋନ, ଗୁଣ୍ଡି ପୋକ, ଆପ୍ସା ତିନିଟା ମିଶେଇକି 2 ଥର ସ୍ପ୍ରେ ହେଇଛି ଖାଲି। ତା ଫଳରେ ପତ୍ରଗୁଡ଼ା ଦେଖନ୍ତୁ, ପୁରା ସାଇଜ୍ ଭଲ ସାଇଜ୍ ହେଇଛି। କଖାରୁ କଖାରୁ ଗଛ ହେଲ୍ଦି ଆଉ ବଡ଼ ବଡ଼ କଖାରୁ ସାଇଜ୍ କଖାରୁ ହେଇଛି। ଆଚ୍ଛା, ଆଉ କ'ଣ ହେଇଛି ଏପଟେ ଆପଣ? ଆଚ୍ଛା, ଏପଟେ ଆପ୍ସା ପକେଇଥିଲେ ଆଉ ଏ ବିଲରେ ଆପ୍ସା ଦେଇନାହାନ୍ତି? ଏ ବିଲରେ ଆପ୍ସା ପଡ଼ିନାହିଁ ଆଜ୍ଞା। ଏ ବିଲ ଆପ୍ସା ପକେଇ ନାହାନ୍ତି? ନା। ଆଚ୍ଛା, ଏ ବିଲ ଭିତରେ ଏ ବିଲ ଭିତରେ କ'ଣ ଡିଫରେନ୍ସ? ଏ ବିଲ ଭିତରେ ଏ ପତ୍ର ଗୁଡ଼ା ଭଲ ସାଇଜ୍ ଆଉ ବଡ଼ ବଡ଼ ଦେଖାଯାଉଛି, ଏ ପତ୍ରଟା ଛୋଟ ଦେଖାଯାଉଛି ଆଉ କଖାରୁ ବି ସାଇଜ୍ ବଡ଼ ନାହିଁ। କଖାରୁ ସାଇଜ୍ ବଡ଼ ନାହିଁ। ସବୁ ଅଧ କିଲିଆ, କିଲିକିଆ ଅଛି। ଏପଟେ ସବୁ କଖାରୁ 2 କିଲିଆ, 3 କିଲିଆ ଅଛି। 2 କିଲୋ 3 କିଲିଆ। ତଥାପି ଦେଖିଦେବା କଖାରୁ। କଖାରୁ ଦେଖନ୍ତୁ ଏପଟେ ଆପଣ, କଖାରୁ, ଏଇ କଖାରୁ ଦେଖନ୍ତୁ, ସବୁ ପ୍ରକାର ପ୍ରାୟ ଏକା ସାଇଜ୍ର ଅଛି ବୋଧେ? ହଁ, ସବୁ ଏକା ସାଇଜ୍ର ଅଛି ଏଗୁଡ଼ାକ। ଦେଖନ୍ତୁ କଖାରୁ ସାଇଜ୍ ପ୍ରାୟ ଏକା ସାଇଜ୍ର। ଏପଟେ ବିଲ ଦେଖନ୍ତୁ। ଆପ୍ସା ପଡ଼ିନାହିଁ। ଏପଟେ ଆପ୍ସା ପଡ଼ିନି। ଏପଟେ କଖାରୁ ସାଇଜ୍ ଦେଖନ୍ତୁ, ପତ୍ର ଦେଖନ୍ତୁ, ସେପଟେ କିନ୍ତୁ ଘଞ୍ଚ ପତ୍ର ଦେଖାଯାଉଛି। ଏପଟେ ପତ୍ର ଦେଖନ୍ତୁ, ଘାସ ଫାସ ଇଏ ହେଇଛି, ପତ୍ର ନାହିଁ। ଏ କଖାରୁ ଦେଖନ୍ତୁ, ଅଢ଼େଇଶହ ଅଧ କିଲୋ କଖାରୁ ଇଏ। ଏଥିରେ ଆପ୍ସା ବ୍ୟବହାର ହେଇନାହିଁ। ଆଚ୍ଛା ଭାଇ, ଆପଣ ଆଉ କ'ଣ ଆକୁ ଆର କ'ଣ ତୋଳିଲେଣି ନା ତୋଳା ହେବନି? ଏବେ ଆଉ 15 ଦିନ ପରେ କଖାରୁ ବର୍ତ୍ତମାନ ତୋଳା ହେଇଯିବ ବର୍ତ୍ତମାନ। 15 କଖାରୁ ତୋଳା ହେବ। ହେଇଗଲାଣି, ପାକଡ଼ ହେଇଗଲାଣି, ତୋଳା ହେଇଯିବ ତାପରେ ଆଉ। ଆଚ୍ଛା, ଆଗରୁ ଯେମିତି ରୋଗ ପୋକ ଲାଗୁଥିଲା, ଏବେ ଲାଗୁଛନ୍ତି? ରୋଗ ପୋକ ବେଶୀ ଲାଗୁନାହାନ୍ତି, କମ୍ ଲାଗୁଛନ୍ତି ଆଉ ଏ ପକେଇବା ଦ୍ୱାରା ଆଉ। ଆପ୍ସା ଏଥିରେ କେତେ କେତେ ବ୍ୟବହାର କରିଛନ୍ତି? ଏଥିରେ 2 ଥର ପଡ଼ିଛି। 2 ଥର? 2 ଥର ପଡ଼ିଛି, ମେଡ଼ିସିନ ସହିତ ଆଉ ସାର ସହିତ ଥରେ ଦିଆହେଇଛି। କେତେ ଦିନରେ ପକେଇଛନ୍ତି? ଏ 6 ଦିନ ଥରେ ହେଲା ପଡ଼ିଲା। 6 ଦିନ ଥରେ? ଆଜ୍ଞା। ମାନେ 12 ଦିନ 2 ଥର ପକେଇଛନ୍ତି? 2 ଥର ପଡ଼ିଛି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣ ଫିଲ୍ଡ, ଏପଟ ଫିଲ୍ଡ ଆଉ ଏପଟ ଫିଲ୍ଡ ଭିତରେ ଆପଣଙ୍କ ଡିଫରେନ୍ସଟା ଦେଖନ୍ତୁ। ଟୋଟାଲି ବିଲଟାର ମୁଁ ଭିଡ଼ିଓ କରୁଛି। ଏପଟେ ପତ୍ର ଦେଖନ୍ତୁ, କେମିତି ଘଞ୍ଚ ହେଇ ପତ୍ର ଲମ୍ବିଛି, କଖାରୁ ବି ଅଧିକ ହେଇଛି। ଏପଟେ ଦେଖନ୍ତୁ, ପତ୍ର ନାହିଁ, କଖାରୁ ସଂଖ୍ୟା ବି ନାହିଁ। କଖାରୁ ଯାହା ବି ସାଇଜ୍ ଆସିଥିଲା, ପତ୍ର ଯେହେତୁ ନାହିଁ, କଖାରୁ ବଢ଼ୁନାହିଁ। କଖାରୁ ବଢ଼ୁନି ବୋଧେ? ଏପଟେ କଖାରୁ ବଢ଼ୁନି ତ ଭଲ, ଠିକ୍ରେ ଟ୍ରିଟମେଣ୍ଟ ହେଇପାରିଲାନି ତାଙ୍କର। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।